ପାହାନଗା ଟ୍ରେନ୍ ଦୁର୍ଘଟଣା ଶତାବ୍ଦୀର ବଡ଼ ଦୁର୍ଘଟଣା ଧୀରେ ଧୀରେ ଉଠୁଛି ପରଦା ତିନି ଜଣ ରେଳ କର୍ମଚାରୀଙ୍କୁ ଗିରଫ କରିଛି ସିବିଆଇ ହେଲେ ଏବେ ବି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଦୁର୍ଘଟଣା ହେଲା କ'ଣ ପାଇଁ ଅପରାଧିକ ଷଡ଼ଯନ୍ତ୍ର ସହ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗିରଫ ହେଲେ ତିନି ରେଳ କର୍ମଚାରୀ ଯାହା ଆଜି ଦିନର ସବୁଠୁ ବଡ଼ ଘଟଣା ବଡ଼ ଦୁର୍ଘଟଣାର ହୋଇଛି ବଡ଼ ଆକ୍ସନ୍ ଷଡ଼ଯନ୍ତ୍ର ପାଇଁ ହୋଇଥିଲା ପାହାନଗା ଟ୍ରେନ୍ ଦୁର୍ଘଟଣା ଏହି ମାମଲାରେ ତିନି ରେଳ କର୍ମଚାରୀଙ୍କୁ ଗିରଫ କରିଛି ସିବିଆଇ ତିନି ଅଭିଯୁକ୍ତ ହେଲେ ବରିଷ୍ଠ ସେକ୍ସନ୍ ଇଞ୍ଜିନିୟର ଅରୁଣ କୁମାର ମହନ୍ତ ସେକ୍ସନ୍ ଇଞ୍ଜିନିୟର ମହମ୍ମଦ ଅମିର ଖାନ୍ ଟେକ୍ନିସିଆନ୍ ପପୁ କୁମାର ଆଇପିସିର ତଫା 304 ଏବଂ 201ରେ ଗିରଫ ହୋଇଛନ୍ତି ତିନି ଅଭିଯୁକ୍ତ ଅର୍ଥାତ୍ ଜାଣିଶୁଣି ମୃତ୍ୟୁମୁଖକୁ ଠେଲିଦେବା ପରେ ପ୍ରମାଣ ନଷ୍ଟ କରିବା ଭଳି ସାଙ୍ଘାତିକ ତଫା ଲାଗିଛି ଗତ ଜୁନ୍ 2 ତାରିଖ ରାତି ଥିଲା କାଳର ରାତି ସେଦିନ ସନ୍ଧ୍ୟାରେ ଭାରତ ଦେଖିଥିଲା ଦେଶର ଅନ୍ୟତମ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଲୁହ ଆଉ ଲୁହରେ ଭିଜିଥିଲା ପାହାନଗାରୁ ବାଲେଶ୍ୱର ଭଦ୍ରକରୁ କଟକ ଏବଂ କଟକରୁ ଭୁବନେଶ୍ୱର କାଳ ରାତିର ମୃତ୍ୟୁର କୋଳରେ ଶୋଇପଡ଼ିଥିଲେ ଶହ ଶହ ଯାତ୍ରୀ 228 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ବାକି 5 ଜଣ କଟକ ବଡ଼ ଡାକ୍ତରଖାନାରେ ପ୍ରାଣ ହରାଇଥିଲେ ହଜାରରୁ ଅଧିକ ଲୋକ ଆହତ ମଧ୍ୟ ହୋଇଥିଲେ ପାହାନଗା ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ଥିଲା କି ନାହିଁ ସେ ନେଇ ତଦନ୍ତ କରୁଥିଲା ସିବିଆଇ ଅନ୍ୟ ପକ୍ଷରେ ରେଲୱେ ସୁରକ୍ଷା କମିଶନ ସିଆର୍ସି ମଧ୍ୟ ଘଟଣାର ତଦନ୍ତ କରୁଥିଲେ ଗତ ସପ୍ତାହରେ ସିଆର୍ସି ତାଙ୍କ ରିପୋର୍ଟ ଦେଇଥିଲେ ସିଗ୍ନାଲ ବିଭାଗର କର୍ମଚାରୀଙ୍କୁ କମିଶନ ଏହି ଦୁର୍ଘଟଣା ପାଇଁ ଦାୟୀ କରୁଥିଲେ କୌଣସି ପ୍ରକାର ବୈଷୟିକ ତ୍ରୁଟି ବା ମେସିନ୍ ଖରାପ ଯୋଗୁଁ ଏହି ଦୁର୍ଘଟଣା ଘଟିନଥିଲା ବୋଲି ସିଆର୍ସି ରିପୋର୍ଟ ଦେଇଥିଲେ ତେବେ ଏହା ପଛରେ କୌଣସି ଷଡ଼ଯନ୍ତ୍ର ଥିବା କଥାକୁ ସିଆର୍ସି ଖଣ୍ଡନ କରିଥିଲେ କିଛି କ୍ଷେତ୍ରରେ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସିଆର୍ସି କହିଥିଲେ ସେମାନେ ସୁରକ୍ଷା ବ୍ୟବସ୍ଥାକୁ ଯେମିତି ଭାବେ ଯାଞ୍ଚ କରିବା କଥା ସେମିତି କରିନଥିଲେ ବୋଲି ସିଆର୍ସି କହିଥିଲେ ସେହିଭଳି ପାହାନଗା ବଜାର ଷ୍ଟେସନ ମାଷ୍ଟର ଏସ୍ବି ମହାନ୍ତିଙ୍କ ଅବହେଳାକୁ ମଧ୍ୟ ସିଆର୍ସି ଦାୟୀ କରିଥିଲେ ସିଗ୍ନାଲ ସିଷ୍ଟମରେ ଟ୍ୟାମ୍ପରିଂ ନେଇ ହୋଇଥିଲା ଅଭିଯୋଗ ପରେ ରେଳ ମନ୍ତ୍ରାଳୟ ସିବିଆଇକୁ ଦେଇଥିଲା ତଦନ୍ତର ଭାର ସିବିଆଇ 5 ରେଳ କର୍ମଚାରୀଙ୍କୁ ନେଇ ପଚରାଉଚରା କରୁଥିଲା ଏବଂ ଆଜି 3 ଜଣଙ୍କୁ ଗିରଫ କରିଛି ସିବିଆଇ ଏବେ ଦେଖିବାକୁ ରହିଲା ତଦନ୍ତ ନିର୍ଦ୍ଦେଶ କ'ଣ ରହୁଛି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ ଠୋକ୍